ଦୁର୍ଘଟଣା ଓ କୋରାନ୍। ଘଟଣା ଏବଂ ଦୁର୍ଘଟଣା ମାନବ ଜୀବନ ବିତାନ ତଥା ବିସ୍ତାରର ଦୁଇ ସମାନ୍ତରିକ ପ୍ରମୁଖ ସମୟ ଉଚିତ କ୍ରିୟା ତଥା ପ୍ରତିକ୍ରିୟାତ୍ମକ ସ୍ଥିରୀକୃତ ଅବସ୍ଥିତି, ଯାହାକି ଦୈବୀ ସମ୍ଭୂତ ପଦକ୍ଷେପ। ଏହାକୁ ଭଗବାନ ମଣିଷ ପାଇଁ ନିର୍ବାଚିତ ମନୋନୀତ କରି ରଖିଛନ୍ତି। ମଣିଷ ଯାହା ସମୟକ୍ରମେ ଜୀବନରେ ପାଏ, ପ୍ରାପ୍ତ କରିଥାଏ, ଏକଥା ସାଧାରଣତଃ ମଣିଷ ଜାଣିଥାଏ, ନହେଲେ ମଣିଷ ଭାଗ୍ୟ ଭବିତବ୍ୟ ଉପରେ ବିଶ୍ୱାସ କରିନଥାନ୍ତା, ଆସ୍ଥା ସ୍ଥାପନ କରନ୍ତା ନାହିଁ। ଗତକାଲିର ଓମ୍ ମା ବସ୍ ଦୁର୍ଘଟଣାର ସମ୍ବାଦ ପ୍ରାପ୍ତ ହୋଇ ମୋର ମନରେ ଏଭଳି ଏକ ଲେଖା ଲେଖିବାକୁ ମନ ବଳାଇଲା। ଏମିତି ତ ଅନେକ ଦୁର୍ଘଟଣା କଥା, ତାହାର ଦୁଃସମ୍ବାଦଯୁକ୍ତ ବିବରଣୀ ପୂର୍ବରୁ ଆଗରୁ ଶୁଣିଥିଲି, ତେବେ ଗତକାଲିର ଅର୍ଥାତ୍ 29/12/2024 ତାରିଖର ଦୁଃଖଦ ଦୁର୍ଘଟଣା ମୋତେ ମନରେ ପ୍ରତିକ୍ରିୟାଶୀଳ କରାଇ ଏଭଳି ଏକ ଲେଖା ଲେଖିବାକୁ ପ୍ରେରଣାୟିତ କଲା। କଟକ ଅଞ୍ଚଳରୁ କିଛି ଲୋକ 2024କୁ ବିଦାୟ ଦେବା ତଥା 2025କୁ ସ୍ୱାଗତ କରିବା ତଥା ଆଗାମୀ ନୂତନ ବର୍ଷଟି କେମିତି ସୁରୁଖୁରୁରେ ବିତୁ, ପରିକଳ୍ପନା ବା ଆଶା କରିବାର ମନସ୍ଥ କରରେ 72 ଜଣ ବ୍ୟକ୍ତି ବ୍ୟକ୍ତିଣୀ, ବଡ଼ ସାନ ମନୁଷ୍ୟ ବିଶେଷ ସଡ଼କ ପଥରେ ଯାତ୍ରା କରି ପ୍ରଥମେ ଭବାନୀପାଟଣାର ମାଣିକେଶ୍ୱରୀ ଠାକୁରାଣୀଙ୍କ ଦର୍ଶନ ସାରି କୋରାପୁଟର ଗୁପ୍ତେଶ୍ୱର ମହାଦେବଙ୍କର ପୀଠକୁ ଘାଟି ରାସ୍ତା ଦେଇ ଅଙ୍କାବଙ୍କା ପଥରେ ଯାଉଥିବା ବେଳେ ମନରେ ସମ୍ପୂର୍ଣ୍ଣ ଉତ୍ସାହ ଉଦ୍ଦୀପନା ନେଇ କିଛି ଲୋକ ମଧ୍ୟ ଖୁସି ମନରେ ବସ୍ ଭିତରେ ନିଦରେ ଶୋଇଯାଇଥିବା କ୍ଷଣରେ ଭୋର 5:10ରେ ସେହି ସୁନିର୍ଦ୍ଦିଷ୍ଟ ଘାଟି ରାସ୍ତାରେ ସେହି ଯାତ୍ରୀମାନେ ସହଯାତ୍ରୀ ଥାଇ ସମୂହ ଦୁର୍ଘଟଣାର ଦୁର୍ଦ୍ଦିନର ଶିକାର ହେଲେ। ସେମାନଙ୍କ ମଧ୍ୟରୁ 4 ଜଣ ତତ୍କ୍ଷଣାତ୍ ଗାଡ଼ିଟି ଅନଭିଜ୍ଞ ଚାଳକର ଅଜ୍ଞତା କାରଣରୁ ବସ୍ଟି ଓଲଟି ପଡ଼ିବାରୁ ବସ୍ ଭିତରେ ଚାପି ହୋଇ ସେହି ଜାଗାରେ ସାଙ୍ଗେ ସାଙ୍ଗେ ମରିଗଲେ। ଜଣେ ଡ୍ରାଇଭର, ଜଣେ ସାନ ଝିଅ ସେଥିରେ ଅଛନ୍ତି। ସମ୍ବାଦରୁ ଯାହା ଜାଣିବାକୁ ମିଳିଥିଲା, ପରେ ଏହି ମୃତ୍ୟୁ ସଂଖ୍ୟା ବଢ଼ିବାର ଶଙ୍କା ବି ରହିଥିଲା। କାରଣ କିଛି ଲୋକ ଗୁରୁତର ଅବସ୍ଥାରେ ଚିକିତ୍ସାଳୟକୁ ଯାଇଥିଲେ। ଲୋକେ ସେମାନଙ୍କ ଜୀବନକୁ ନେଇ ମନରେ ସନ୍ଦେହ କରିଥିଲେ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ତ ମଣିଷର ଜୀବନର ଭାଗ୍ୟ ବୋଲି ଗୀତା କହେ। ତେବେ ଏ ଦୁର୍ଘଟଣା କାହିଁକି? ଏହାର ଦୁଇଟି କାରଣ ସାମ୍ନାକୁ ଆସେ। ପ୍ରଥମଟି ପ୍ରତ୍ୟକ୍ଷ ଦେଖିବା ସୂତ୍ର ତଥା ଉତ୍ସରୁ। ଏହା ମଣିଷର ମାନେ ଚାଳକର ଦୋଷ ଥିଲା ବୋଲି ଲୋକମାନେ ଆରୋପ ଅଭିଯୋଗ କରିଥିଲେ, ଦୋଷ ଦେଇଥିଲେ। ଦ୍ୱିତୀୟଟି ଦୈବୀ କାରଣ। ଭଗବାନ ଏଥିରେ ସମ୍ପୂର୍ଣ୍ଣ ଦାୟୀ। ଯେହେତୁ ଅଲ୍ଲାହ ବା ଖୋଦ୍ ବା ଆପଣାଜାତ ଖୋଦା, ସ୍ୱୟମ୍ଭୂ ବିଧାତା ତାଙ୍କର ପ୍ରଣୀତ ପ୍ରବର୍ତ୍ତିତ ଦିବ୍ୟ ପବିତ୍ର ସାରା ଜଗତର ମଣିଷର ପଢ଼ିବାର ଖୋଲା ମୁକ୍ତ ଗ୍ରନ୍ଥ ଜାଣିବାର ପୁସ୍ତକରେ ଚେତାବନୀ ଦେଇ କହିଛନ୍ତି, ଦୁର୍ଘଟଣା ବା ବିପଦ ମଣିଷ ଜୀବନରେ ପ୍ରାକୃତିକ ଏବଂ ସ୍ୱକୀୟ ଦୁଷ୍କର୍ମ ଜାତ ହୋଇ ଆସିଥାନ୍ତି। ମା ଅସାବା ମିନ୍ ମୁସିବତିନ୍ ଇଲ୍ଲା ବିଇଜ୍ନିଲ୍ଲାହ, ନେହିଁ ପହୁଁଚତି କୋଇ ମୁସିବତ ହୁକୁମ ଅଲ୍ଲାହ କେ। ପାଠ ତଗାବନ। ପ୍ରାକୃତିକ ବିତ୍ପାତ ଯଥା ଅଜସ୍ର ବର୍ଷା, ମରୁଡ଼ି, ଅକାଳ, ଭୂମିକମ୍ପ ଏସବୁ ଦୈବୀକୃତ, ଈଶ୍ୱର ସମ୍ଭୂତ। ଏହାର ବୈଜ୍ଞାନିକ କାରଣମାନ ମନୁଷ୍ୟ ଦେଖାଏ, ପରନ୍ତୁ ଖୋଦା କହନ୍ତି କୋରାନର ଅଲଗ୍ ପାଠରେ କି, ହେ ମହମ୍ମଦ, ତୁମେ ଅଲ୍ଲାହଙ୍କ ନାମରେ ପଢ଼, ଯିଏକି ଆଦମୀ ମନୁଷ୍ୟକୁ ରକ୍ତ ଜମାଟ ବନ୍ଧା ଗୋଟଳାରୁ ଜନ୍ମଜାତ କଲା, ମଣିଷକୁ ଲେଖନୀ ଦ୍ୱାରା ଲେଖିବା ଶିଖାଇଲା, ଯାହାସବୁ ମଣିଷ ନିଜେ ଜାଣିନଥିଲା। ମଣିଷ ଏଥିପାଇଁ ନିଜକୁ ଧନୀ ବା ଥିଲାବାଲା ମଣୁଛି। ମଣିଷ ମୋ ସହିତ ଚାଲାକି ଚାଲବାଜି କରୁଛି। ମଣିଷ ଏହା ଜାଣୁନାହିଁ କି ଅଲ୍ଲାହ ଦେଖୁଛି ବୋଲି। ମଣିଷ ଯଦି ମୋ କଥା ନ ଶୁଣେ ଏବଂ ମୋତେ ନ ମାନେ, ତେବେ ଖୁବ୍ ଶୀଘ୍ର ମୁଁ ତାର କପାଳର କେଶଗୁଚ୍ଛ ଟାଣି ତାକୁ ଘୋଷାଡ଼ି ଆଣିବି। ଡାକୁ ମଣିଷ ତାର ରକ୍ଷାକାରୀ ସାଥୀକୁ। ମୁଁ ବି ଅଜାବ ବା ଯନ୍ତ୍ରଣା ଦେବାକାରୀ ଫରିସ୍ତା ବା ଦେବଦୂତ ବା ଏଞ୍ଜେଲଙ୍କୁ ଡାକୁଛି। ହଁ ହଁ, ହେ ମହମ୍ମଦ, ତୁମେ ଏମିତି ଲୋକଙ୍କର କଥା ଶୁଣନା, ଯିଏକି ବହୁତ ରାଣ ଖାଏ। ନମାଜ ପଢ଼ ଏବଂ ମୋର ନିକଟବର୍ତ୍ତୀ ହୋଇଯାଅ। ଅଲ୍ଲାହ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ କଥାର ଉଲ୍ଲେଖ କରିଛନ୍ତି ଦିବ୍ୟ ପବିତ୍ର କୋରାନ ଗ୍ରନ୍ଥରେ, ତାହାର
କାରଣ ପାଇଁ ସେ ମଣିଷକୁ ଦୋଷୀ ସାବ୍ୟସ୍ତ କରି କୋରାନରେ ଏମିତି କହିଛନ୍ତି କି ଆମ୍ଭେ ଆଲ୍ଲାହ ମାନବ ବସତିଯୁକ୍ତ ସହରକୁ ଧ୍ୱଂସ କରିନଥାଉ ଯେବେକି ତାହାର ସାକିମ ବା ବାସିନ୍ଦା ସିତମଗାର ବା ବିଶ୍ୱାସଘାତକ ନ ହୋଇଛନ୍ତି। ଅମାନିଆ ହୋଇଗଲେ କାମ ସରିଯାଏ ଆଉ ମୁଁ ସେହି ମାନବ ବସତିଯୁକ୍ତ ସହର ଜନବସତିକୁ ଧ୍ୱଂସ ତବାହ ବା ବରବାଦ କରିଦେଇଥାଏ। ମୋ ପାଖରେ ଇସଲାମ ହିଁ ଧର୍ମ। ଆଲେ ଇମ୍ରାନ ପାଠରେ ଆଲ୍ଲାହ କହିଛନ୍ତି ଇନ୍ନା ଦୀନା ଇନ୍ଦାଲ୍ଲାହିଲ୍ ଇସଲାମ, ଅର୍ଥାତ୍ ଆଲ୍ଲାହଙ୍କ ଧର୍ମ ଭିତରେ ଦୀନ ଇସଲାମ ହିଁ ଜଗତ ଭିତରେ ଚାଲିବାର ଅନୁମତି ଦେଇଛନ୍ତି, ଆଉ କୌଣସି ଧର୍ମକୁ ନୁହେଁ। ଯେହେତୁ ସଂସାରର ଅନ୍ୟାନ୍ୟ ଧର୍ମକୁ ଖୋଦା, ବାତିଲ ବା ମିଛ ଧର୍ମ ବୋଲି କହିଛନ୍ତି ଏବଂ ପୁଣି କହିଛନ୍ତି ଏଭଳି ଧର୍ମ ସନାତନ ବା ସବୁଦିନିଆ ଗୋଟିଏ ହୋଇ ରହିଥିବା ଧର୍ମ ଏକେଶ୍ୱରବାଦର ଧର୍ମ ଇସଲାମରୁ ବାରମ୍ବାର ବଦଳି ଯାଇଥିବା ରୀତିରୁ ଶୈତାନ ଜରିଆରେ ଜଗତକୁ ଅଳିକ କ୍ଷଣିକ ଧର୍ମ ହୋଇ ଆସିଅଛି। କେବଳ ମଣିଷର ଐହିକ ବା ଇହ ଜଗତରେ ଜୀବନ ଥିବା ପର୍ଯ୍ୟନ୍ତ କାମରେ ଆସିବ। ମଣିଷକୁ ମିଛ ଫଳ ଦେବ ତାର ମୃତ୍ୟୁ ପର ପରଲୋକ ଦୁନିଆରେ। ଏଭଳି ମିଛ ଧର୍ମ ପାଳନ ଦ୍ୱାରା ମଣିଷ ତାର ମୃତ୍ୟୁ ପର ଅନନ୍ତ ଅମର ଅକ୍ଷୟ ଜୀବନରେ କଦାପି ଲାଭବାନ ହୋଇପାରିବ ନାହିଁ। ମୋ ଦ୍ୱାରା ମୋର ଗୋଟିଏ ଡାକରା ଯଥା କୁନ୍ ଫୟକୁନ୍ ବା ହୁଅ ହୋଇଯାଅରେ ଚଟାପଟ ନିଜ ନିଜର ପୋତା ପୋଡ଼ା ସଂସ୍କାରିତ ସ୍ଥାନରୁ ଶରୀର ମନରେ ପୁଣି ଥରେ ଜୀବନ ସତ୍ତାରେ ବାହାରି ଆସି ଆଲ୍ଲାହ କହିଛନ୍ତି ମୁଁ ଖୋଦା ସବୁ କିଛି କରିପାରେ, ସବୁ ପ୍ରକାରେ ମଧ୍ୟ କରିପାରେ, କରିବା ମୋ ପାଇଁ ଜମାରୁ ଅସମ୍ଭବ ନୁହେଁ। ମଣିଷ ଏହାକୁ କଦାପି ମିଛ ବୋଲି ନ ଭାବୁ। ମିଛ ଭାବିଲେ ଏହା ମଣିଷର ନିଜର କ୍ଷତି, ଅନ୍ୟର କ୍ଷତି ଅନ୍ୟର, ନିଜର ନୁହେଁ। ମଣିଷ ନିଜ ପାଇଁ ନିଜେ ଜୀବନ ଜୀଇଛି, ମୁଁ ଆଲ୍ଲାହ ତାକୁ ବଞ୍ଚାଇ ରଖିବା କାରଣରୁ। ମଣିଷ ମୋ ପ୍ରତି କୃତଜ୍ଞ ସନ୍ତୁଷ୍ଟ ହେଉନାହିଁ, ମୋତେ ବେଶ ଜଣାଅଛି। ହେଉ ଅପେକ୍ଷା କରୁ, ବଳେ ମଲା ପରେ ମୋ ଦ୍ୱାରା ପୁନର୍ଜୀବିତ ହୋଇ ଜାଣିଯିବ। ଆଲ୍ଲାହ କୋରାନର ୟାସିନ୍ ନାମକ ପାଠରେ କହିଛନ୍ତି ଇନ୍ନା ନହିନୁ ନୁହ୍ୟିଲ୍ ମୌତା। ଓଡ଼ିଆ ଅର୍ଥ ହେଲା ନିଃସନ୍ଦେହତଃ ଆମ୍ଭେ ଆଲ୍ଲାହ ମୃତକଙ୍କୁ ଜୀବିତ କରିବୁ। ପୁଣି ତାହା ନାମକ ପାଠରେ କହିଛନ୍ତି ମିନ୍ହା ଖଲକ୍ନାକୁମ୍ ଓଫିହା ନୁଇଦୁକୁମ୍ ଓ ମିନ୍ହା ନୁଖ୍ରିଜୁକୁମ୍ ତାରତନ୍ ଉଖ୍ରା। ଓଡ଼ିଆ ଅର୍ଥ ହେଲା ଆମ୍ଭେ ଆଲ୍ଲାହ ମଣିଷକୁ ମାଟିରୁ ତିଆରି କରିଛୁ, ସେଇଥିରେ ମଣିଷକୁ ନେଇଯିବୁ ଏବଂ ସେଥିରୁ ଦ୍ୱିତୀୟ ଥର ବାହାର କରାଇବୁ। ପୁଣି କାଫ୍ ପାଠରେ କହିଛନ୍ତି ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରାରେ ଭୂମି ଯେମିତି ଫାଟି ଆଁ କରିଥାଏ, ଟାଙ୍ଗର ବଞ୍ଜର ଅନାବାଦୀ ମୃତ ଜମି ହୋଇ ପଡ଼ିଥାଏ, ବର୍ଷାର ଜଳରେ ତାହା ଯେମିତି ଶ୍ୟାମ ସବୁଜିମାରେ ପରିଣତ ହୋଇଯାଏ, ଏଇମିତି ମଣିଷକୁ ମୁଁ ତାର ମଲା ସ୍ଥାନ କବରରୁ ବାହାର କରାଇବି। ଆଉ ଏମିତି କରିବା ମୋତେ ସହଜ। ମଣିଷ ମୋତେ ମୁହଁ ମୋଡ଼ି ଚାଲିଯାଉନା। ସଂସାରର ଅନ୍ୟାନ୍ୟ ଧର୍ମ ବାତିଲ ବା ରଦ୍ଦ, ମହମ୍ମଦଙ୍କ ଠାରୁ ଇସଲାମ ଧର୍ମ କୋରାନ ଜରିଆରେ ପ୍ରଦତ୍ତ ହୋଇ ଶେଷଥର ପାଇଁ ପୁଣି ସଂସ୍କାରିତ ହୋଇ ଆସିଅଛି। ମହମ୍ମଦଙ୍କ ଠାରୁ ଇସଲାମ ଧର୍ମର ଜାତ ଆରମ୍ଭ କଦାପି ନୁହେଁ, କୋରାନ ଦ୍ରଷ୍ଟବ୍ୟ। ମଣିଷ ମୋତେ ଆଲ୍ଲାହକୁ ନ ମାନି ମୋତେ ଅନ୍ୟ ସହିତ ନିଜ ହାତଗଢ଼ା ମୂର୍ତ୍ତି ପ୍ରତିମାମାନଙ୍କ ସହିତ ସମାନ ସମକକ୍ଷ କରାଇ ପୂଜୁଅଛି, ସମକକ୍ଷକାରୀ ହୋଇ ମୁଶ୍ରିକ ବନି, ଯାହାକି ପରିଶେଷରେ ତାକୁ ଖସାରା ବା କ୍ଷତିଗ୍ରସ୍ତ କରିବ। ଏଭଳି କରିଥିବା ମଣିଷ ଓ ତାର ପୂର୍ବଜ ସମ୍ପ୍ରଦାୟଙ୍କୁ ଭୂମିକମ୍ପ, ବିକଟାଳ ଗର୍ଜନ, ଅଜସ୍ର ବର୍ଷା, ବିତ୍ପାତ, ଫରିସ୍ତା ପଠାଇ ମାନବ ବସତିଯୁକ୍ତ ସହରକୁ ତଳୁ ଉଠାଇ ଉପରକୁ ନେଇ ପୁଣି ତଳକୁ କଚାଡ଼ି ଦେଇ ଧ୍ୱଂସ ବରବାଦ କରାଇ ଦେଇଛନ୍ତି। ପଥର ବୃଷ୍ଟିର ବର୍ଷା ମଧ୍ୟ କରାଇଛନ୍ତି। ପୈଗମ୍ବର ଲୁତ୍‌ଙ୍କ ସମୟରେ ଏହା ହୋଇଥିଲା, କାରଣ ଏହି ସହର ବାସିନ୍ଦା ସମଲିଙ୍ଗୀ ଯୌନ ସମ୍ବନ୍ଧ ପୁରୁଷର ପୁରୁଷ ସହିତ କରିଥିବା ଦୋଷ କାରଣରୁ। କୋରାନର କଥନ ଅନୁସାରେ ଏହା ପୂର୍ବରୁ ମଣିଷ ଏମିତି କାମ କଦାପି କରିନଥିଲା। ଆଲ୍ଲାହ କୋରାନରେ କହିଛନ୍ତି ହେ ମଣିଷ, ତୁମେ ଯେଉଁ ମୋ ଛଡ଼ା ତୁମର ନିଜ ହାତଗଢ଼ା ପ୍ରତିମାମାନଙ୍କୁ ପ୍ରଭୁ ମାନି ତୁଚ୍ଛାଟାରେ ପୂଜୁଛ, କାଲି କୟାମତ ବା ସଂସାରର ସବୁ ମୃତ ମଣିଷର ଏକବାରେ ବଞ୍ଚି ଉଠି ଠିଆ ହେବା ଦିନର କୟାମତରେ ମୁଁ ସେହି ସବୁ ମୂର୍ତ୍ତିମାନଙ୍କୁ ବଞ୍ଚାଇ ସେମାନଙ୍କୁ ଜୀବନ୍ୟାସ ଦେଇ ତୁମମାନଙ୍କ ବିରୁଦ୍ଧରେ ଠିଆ କରାଇ ପଚାରିବି ଏମାନେ କ'ଣ ତୁମମାନଙ୍କୁ ପୂଜୁଥିଲେ? ସେମାନେ କହିବେ ତୁମ୍ଭେମାନେ ଆମକୁ
କେତେବେଳେ ପୂଜୁଥିଲ? ତୁମର ଆମ୍ଭମାନଙ୍କୁ ପୂଜା କରିବାର ଖବର ଆମେ ଜାଣୁନା। ଭାବ ତୁମମାନଙ୍କର ସେବେ କ'ଣ ଅବସ୍ଥା ହେବ? ଆଜିଠୁ ଜୀବ ଥିବା ବେଳେ ଟିକେ ଚିନ୍ତା କର, ମୁସଲମାନ ହୋଇଯାଅ। ନାଦାନ ଅଜ୍ଞ ମୂଢ଼ ହୁଅନା। ମୁସଲମାନ ହୋଇ ମଲେ ପାପର ସଜା ଭୋଗ ଭୁକ୍ତାନ ପରେ ଯଦି ମନରେ ମୋର ଆଲ୍ଲାହ ପ୍ରତି ସତ୍ୟନିଷ୍ଠ ଏକାଗ୍ର ବିଶ୍ୱାସ ଥାଏ, ତେବେ ଅବଶ୍ୟ ସ୍ୱର୍ଗ ସୁଖ ପାଇବ, ନରକ ଯନ୍ତ୍ରଣାରୁ ଦୂରେଇ ରହିବ। ଆଲ୍ଲାହର ସତ୍ୟ ସଂକଳ୍ପ। ଆଲ୍ଲାହ ୱାଦା ଖିଲାପକାରୀ ବା ସଂକଳ୍ପ ଭଙ୍ଗକାରୀ କଦାପି ନୁହେଁ। ଗୋଟିଏ ନିରୂପିତ ସମୟ ନିର୍ଘଣ୍ଟର ସରିଯିବା ପରେ ମଣିଷ ମୋର ସତ୍ୟ କଥନର ସତ୍ୟତା ଜାଣିପାରିବ। ମୋ ପାଖରେ ସବୁକିଛି ଘଟିଯିବାର ସମୟ ନିରୂପିତ ହୋଇଅଛି। ସେ ସମୟ ନ ଆସିଲେ ମୁଁ ଆଲ୍ଲାହ କିଛି କରିନଥାଏ। ଆଉ ସେ ସମୟଟି ଆସିଗଲା ପରେ ଗୋଟିଏ ମୁହୂର୍ତ୍ତ ମଧ୍ୟ ଆଗପଛ ଏପଟ ସେପଟ ହୋଇ ବଦଳି ଯାଏନା। କୋରାନ ସାରା ଜଗତର ମନୁଷ୍ୟ ସମାଜ ପାଇଁ ଏକ ଉପଦେଶାତ୍ମକ ଜାଣିବାର ଗ୍ରନ୍ଥ। ହେ ମଣିଷ, ମହମ୍ମଦ ହିଁ ମୋର ପ୍ରେରିତ ଶେଷ ବାର୍ତ୍ତାଧର ପୈଗାମଧାରୀ ପୈଗମ୍ବର। କୟାମତ ପର୍ଯ୍ୟନ୍ତ ଆଉ କେହି ରସୁଲ ବା ଆକାଶୀ ବହି ଧାରଣକାରୀ ପୈଗମ୍ବର, ଅଜଣା କଥାର ଜଣାଇବାକାରୀ ନବୀ ଆସିବେ ନାହିଁ। ପିଲାବେଳେ ମଣିଷ ଅଜ୍ଞ ଥିଲା। ବାପା ମା ଯାହା ଧର୍ମରେ ଥିଲେ, ନିଜ ପିଲାଙ୍କୁ ଯାହା ଯେମିତି ବତାଉଥିଲେ ସେ ସେମିତି କରୁଥିଲା। ଏବେ ବଡ଼ ହୋଇଗଲା ପରେ, ଜାଣିବା ଶୁଣିବାର ବ୍ୟକ୍ତି ହୋଇଗଲା ପରେ ପୁଣି ସେଇ ମୂର୍ଖତା ଅଜ୍ଞତାରେ ରହିବା ମଣିଷର ଦୁର୍ଭାଗ୍ୟ। ମଣିଷ ସମାଜକୁ ଡରେ, ହେଲେ ମୋତେ ଡରେନା। ହଉ ନ ଡରୁ, ବଳେ ତାର ପ୍ରତିଫଳ ପାଇବ। ଆଲ୍ଲାହ ସେ ଦୁର୍ବଳ ଶକ୍ତି ନୁହେଁ ଯେ ମଣିଷ ତାର କବଳରୁ ଖସିଯିବ, କଦାପି ନୁହେଁ। ଆଲ୍ଲାହର କଥା ହୋଇକି ରହିବ। ମଣିଷ ଆଲ୍ଲାହର କଥା ବଦଳାଇ ପାରିବ ନାହିଁ। ଯଦି ବଦଳାଇ ଥାଏ, କୟାମତରେ ସେହି ବଦଳ କଥାକୁ ଧରି ମୋ ପାଖକୁ ଆସିବ। ଇସଲାମ ଧର୍ମ ଛଡ଼ା ମଣିଷ ଆଉ ଯେଉଁ ଧର୍ମ ଗ୍ରହଣ କରିବ, ମୁଁ ଆଲ୍ଲାହ ତାକୁ ମଣିଷଠାରୁ ଗ୍ରହଣ କରିବି ନାହିଁ। ହେ ମଣିଷ, ମୁଁ ହିଁ ତୋର ଜଣେ ମାତ୍ର ମାବୁଦ ବା ଉପାସ୍ୟ, ପୂଜାଯୋଗ୍ୟ ପ୍ରଭୁ। ମୋ ଛଡ଼ା ତୁମର ଆଉ କେହି ଉପାସ୍ୟ ବା ପୂଜାଯୋଗ୍ୟ ପ୍ରଭୁ ନୁହନ୍ତି। ବାଟ ବତାଇଦେଲି, ପୈଗମ୍ବର ପଠାଇଲି, ସଦ୍ଜ୍ଞାନ ବା ହେଦାୟତ ପୁରାଣ ପ୍ରବର୍ତ୍ତିତ ଜରିଆରେ ଦେଲି। ଏବେ ମୋର ଧର୍ମ ଗ୍ରହଣ କରିବା ନ କରିବା ମଣିଷର ନିଜର ଇଚ୍ଛାଧୀନ କାମ। ମୁଁ ଅବା ମୋର ପୈଗମ୍ବର, ମୋର ପ୍ରବର୍ତ୍ତିତ ବା ଜାରି ଥିବା ପୁରାଣ ପୁସ୍ତକ କେହି ବି ମଣିଷକୁ ମୋର ଧର୍ମ ଗ୍ରହଣ କରିବାକୁ ବାଧ୍ୟ ଜୋର ଜବରଦସ୍ତି କରିବେ ନାହିଁ। ବାଧ୍ୟ କଲେ ମନର ପରିବର୍ତ୍ତନ ହେବ ନାହିଁ। ମୁଁ ସେ ପର୍ଯ୍ୟନ୍ତ ମଣିଷକୁ ବଦଳାଏ ନାହିଁ ଯେପର୍ଯ୍ୟନ୍ତ ମଣିଷ ନିଜେ ନ ବଦଳି ଅଛି। ହେ ମଣିଷ, ତୁମକୁ ତାହାରି ବଦଳ ଯାହା ତୁମେ କରୁଥିଲ। ଆଲ୍ଲାହ ପ୍ରତିଶୋଧ ନେବାରେ ଏକମାତ୍ର ବିଜୟୀ ସତ୍ତା, ଯେସାକୁ ତେସା କାମ କରିଥାଏ। ଆଲ୍ଲାହ ଗାଲିବ ହୈ, ବଦଲା ଲେନେ ୱାଲା। ସଂସାରରେ ଅନ୍ୟ ଯେଉଁ ଧର୍ମ ପୁସ୍ତକମାନ ଅଛି, ସେସବୁ ଭିତରୁ କିଛିକୁ ମୁଁ ଆଲ୍ଲାହ ପଠାଇଛି ପୈଗମ୍ବରମାନଙ୍କ ଜରିଆରେ। ଉଦାହରଣ ସ୍ୱରୂପ ଇଞ୍ଜିଲ ପୈଗମ୍ବର ଈସାଙ୍କୁ ଦେଇଥିଲି। ଈସାଙ୍କୁ ଖ୍ରୀଷ୍ଟିଆନ ଲୋକେ ଯୀଶୁଖ୍ରୀଷ୍ଟ ବୋଲି କହି ତାଙ୍କୁ ପ୍ରଭୁ ଆଖ୍ୟାୟିତ କରି ତାଙ୍କୁ ଏବଂ ତାଙ୍କ ମାଆଙ୍କୁ ଦୁଇ ଉପାସ୍ୟ କରି ପୂଜୁଛନ୍ତି। ଆଉ ଇଞ୍ଜିଲକୁ ବଦଳାଇ ତାକୁ ବାଇବେଲ ନାମ ଦେଇଛନ୍ତି। ଈସା ବା ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରିଛନ୍ତି। ହେଲେ ମୁଁ ଆଲ୍ଲାହ କହୁଛି, ଈସା କ୍ରୁଶବିଦ୍ଧ ହୋଇନାହାନ୍ତି କିମ୍ବା ଶୂଳୀରେ ଚଢ଼ି ବି ନାହାନ୍ତି। ବରଂ ତାଙ୍କୁ ବନ୍ଦୀଶାଳାରୁ କ୍ରୁଶବିଦ୍ଧ ପାଇଁ ଯାଇଥିବା ଜଣେ ଲୋକର ମୁଖମଣ୍ଡଳକୁ ବଦଳାଇ ମୁଁ ଆଲ୍ଲାହ ଈସାଙ୍କ ଭଳିଆ କରିଦେଲି। ଲୋକେ ତାଙ୍କୁ ନେଇ କ୍ରୁଶରେ ଚଢ଼ାଇ ଦେଲେ। ଆଉ ପ୍ରକୃତ ଈସା ନବୀ ବା ଯୀଶୁଙ୍କୁ ମୁଁ ଦେବଦୂତ ଜିବ୍ରାଇଲଙ୍କୁ ପଠାଇ ଘାତକେ ସେହି ବନ୍ଦୀଶାଳାର କୋଠରୀକୁ ଆସିବା ପୂର୍ବରୁ ଚତୁର୍ଥ ଆକାଶକୁ ନେଇ ଯାଇଥିଲି। ଆଜି ପର୍ଯ୍ୟନ୍ତ ସେ ଜୀବିତ ଅଛନ୍ତି। କୋରାନ 6ଠ ଭାଗ ଦ୍ରଷ୍ଟବ୍ୟ। ମଣିଷ ମୋ ସହିତ ଚାଲାକି କଲେ, ମୁଁ ଆଲ୍ଲାହ ବି ମଣିଷ ସହିତ ତଦନୁରୂପ ବ୍ୟବହାର କରିବି। ଯେଉଁ ଲୋକେ ହାତରୁ ପୁରାଣ ବହି ଲେଖି କହିଦେଉଛନ୍ତି କି ଏହା ବି ଦୈବୀ ଗ୍ରନ୍ଥ, ଖୋଦାଙ୍କ ତରଫରୁ ଆସିଛି, ସେମାନଙ୍କର ଜୀବନ ବଡ଼ କଷ୍ଟ ପାଇବ, ହଇରାଣ ଦହଗଞ୍ଜ ହେବ। ସାମାନ୍ୟତମ କିଛି ବି ମୋର ଆଲ୍ଲାହର ଦୃଷ୍ଟିରୁ ଗାଏବ ହୋଇଯାଏନା, ହଜିଯାଇ ନଥାଏ। କୋରାନର କଥା ଅସରନ୍ତି ବୋଲି ଆଲ୍ଲାହ ନିଜେ ସେଥିରେ କହିଛନ୍ତି। ତେଣୁ କେତେ ଆଉ କୁହାଯିବ? ମଣିଷ ନିଜେ କୋରାନ ପଢ଼ୁ, ମୋବାଇଲରେ ମିଳୁଅଛି ତାହାକୁ ଶୁଣ, ନିଜକୁ ବଦଳାଅ, ନହେଲେ କ୍ଷମା ନାହିଁ। ବାତିଲ ବା ମିଛ ଧର୍ମ ନେଇ ଜୀବନରେ ନ ବସୁ। ମୃତ୍ୟୁର ଆଗମ ଅଜଣା। କୁଲ୍ଲୁ ନଫସିନ ଜାଏକାତୁଲ ମୌତ। ପ୍ରତ୍ୟେକ ଜୀବନ ମୃତ୍ୟୁ ମଜା ଚାଖିବ। ସଂସାରର ମାନବ ସର୍ଜିତ ଧର୍ମଗ୍ରନ୍ଥ ବି ଏକଥା କହିଅଛି। ମର୍ତ୍ତ୍ୟମଣ୍ଡଳେ ଦେହ ବୋହି, ଦେବତା ହେଲେ ହେଁ ମରଇ। ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହି ତଳେ। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ। ମନବୋଧ 34 ଭକ୍ତଚରଣ ଦାସ। କେହି ରହିନାହିଁ ରହିବ
ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ପାର୍ବତୀ କାବ୍ୟ କବିବର ରାଧାନାଥ ରାୟ। କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ୍ତ। ଭାଗବତ ଅତିବଡ଼ି ଜଗନ୍ନାଥ ଦାସ। କୋରାନର ସତ୍ୟତା ସମ୍ପର୍କରେ ଦ୍ୱାହି ଦେଇ ଖୋଦା କହିଛନ୍ତି, ମଣିଷର ଯଦି ବଳ ଅଛି ତେବେ କୋରାନ ଭଳିଆ ବହି ଆଣିଦଉ ତ ଦେଖିବା। ମହମ୍ମଦ ଯଦି କୋରାନ ସମ୍ବନ୍ଧରେ ଗୋଟିଏ କଥା ନିଜ ଆଡ଼ୁ ଅଦଳ ବଦଳ କରି ମନ ଗଢ଼ି କହିଥାନ୍ତେ ତ ସେଇଠି ତତ୍କ୍ଷଣାତ୍ ତାଙ୍କର ବେକ କାଟି ଦେଇଥାନ୍ତେ। କୌଣସି ମଣିଷ ତାଙ୍କୁ ସାହାଯ୍ୟ କରିପାରନ୍ତେ ନାହିଁ। କୋରାନ ସତ୍ୟତାକୁ ଧରି ସତ୍ୟତାର ପ୍ରତିଷ୍ଠା ପାଇଁ ଓହ୍ଲାଇଅଛି କି ମଣିଷର ବୁଦ୍ଧି ବଣା କରିଦେବ, ତାର ଭେଜା କାଢ଼ିଦେବ। ଯେଉଁ ମଣିଷ ଓ ତାହାର ସମ୍ପ୍ରଦାୟ ଅଲ୍ଲାହର ଆଦେଶରୁ ଓହରିଯିବ, ଅବମାନନା କରିବ, ଅଲ୍ଲାହର ଗଜବ ବା କ୍ରୋଧ ତା ଉପରେ ପଡ଼ିବ। ଅଲ୍ଲାହ ମଣିଷକୁ ତାର ତ୍ରୁଟିପୂର୍ଣ୍ଣ ଅବସ୍ଥାରେ ହଠାତ୍ ଧରିବ କି ମଣିଷ ବେବସ୍ ବା ଅସହାୟ ହୋଇ କିଂକର୍ତ୍ତବ୍ୟ ବିମୂଢ଼ ହୋଇଯିବ, କ'ଣ କରିବ ଭାବିପାରିବ ନାହିଁ। ତାକୁ ସୁଧାରିବାକୁ ମଧ୍ୟ ସୁଯୋଗ ଦେବି ନାହିଁ। ଯଦି ମୋ ପାଖରେ ସମୟର ନିରୂପିତ ମୁହୂର୍ତ୍ତ ସ୍ଥିରୀକୃତ ହୋଇ ନଥାନ୍ତା, ତେବେ ତ ମଣିଷ ପାଖକୁ ଝଟ୍ ବା ସାଙ୍ଗେ ସାଙ୍ଗେ ଅଜାବ ବା ଯନ୍ତ୍ରଣା ଆସନ୍ତା। ଆସିବ ସେତେବେଳେ ଯେତେବେଳେ କି ମଣିଷ ଅସତର୍କ ଥିବ, ଅଜଣା ରହିଥିବ ଅଥବା ନିଜ ଆତ୍ମା ଉପରେ ଅଯଥା ଅତ୍ୟାଚାର କରୁଥିବ। ମୋର କଥା ନ ମାନି ମଣିଷ ନିଜ ଆତ୍ମା ଉପରେ ଅତ୍ୟାଚାର କରୁଅଛି। ଅଲ୍ଲାହ କୋରାନରେ ଏକଥା କହିଛନ୍ତି, ତେବେ ଏହାର ସତ୍ୟତା ଆମେ ଦୁନିଆର ମଣିଷର ଜୀବନ ଅତିବାହିତର ସ୍ଥିତିରୁ ସହଜରେ ଜାଣିବା ହେଲା। ଅଲ୍ଲାହ ମଦ ପିଇବାକୁ ମଣିଷକୁ ମନା କରିଛନ୍ତି, ମଦକୁ ହରାମ ବା ପରିତ୍ୟଜ୍ୟ କହିଛନ୍ତି। ଆଉ ମଣିଷ ଅମାନିଆ ହୋଇ ମଦ ପିଇ ମଦ ମୃତ୍ୟୁ ମାମଲାରେ, ବିଷାକ୍ତ ମଦ ପିଇବାରେ, ମଦ ନିଶାରେ ବାଡ଼ିଆ ପିଟା, ଶତ୍ରୁ ହୋଇ ମରିବାରେ, ଏ କ୍ଷେତ୍ରରେ ଅଲ୍ଲାହର କହିଥିବା କଥାର ସତ୍ୟତାଟି ହେଲା, ତୁମକୁ ତାହାରି ବଦଳ ଯାହା କରୁଥିଲ। ତୁମେ ମଣିଷମାନେ କ'ଣ କରୁଛ, ଅଲ୍ଲାହ ତାହା ଦେଖୁଛି, ଜାଣୁଛି। ଅଲ୍ଲାହ କିଛି ଗାଏବ ହୋଇଯାଏ ନାହିଁ, ହଜିଯାଇ ନାହିଁ। ଯେ ଇସଲାମ ଧର୍ମ ଧରି ନ ଆସିବ ବିଶ୍ୱାସରେ ଏବଂ କାର୍ଯ୍ୟ କରିବାରେ, ଅଲ୍ଲାହ ତାକୁ ମଲା ପରେ କାୟାମତରେ ପୁନର୍ଜୀବିତ କରାଇ ଶରୀର ଓ ମନରେ ଚିର ନର୍କଗାମୀ କରାଇବ। ଅଲ୍ଲାହର ସତ୍ୟ ସଂକଳ୍ପ। ଅବିଶ୍ୱାସୀ ଓ ସମକକ୍ଷକାରୀ ମୋ ଦ୍ୱାରା କଦାପି କ୍ଷମା ପାଇବେ ନାହିଁ। ପାଠ ମହମ୍ମଦ ଦେଖନ୍ତୁ। ହେ ମଣିଷ, ମୁସଲମାନ ହୋଇ ମର, ଫଲାହ ପାଇବୁ ମାନେ ବିଜୟ ପ୍ରାପ୍ତ ହେବ। ମୋର କଥା, ମୋର ପୟଗମ୍ବରଙ୍କର କଥା ମାନ, ଆଉ କାହାରି କଥା ମାନେ ନା। ଇସଲାମ ଧର୍ମ ଛଡ଼ା ଧର୍ମ ନାହିଁ। କଥାକୁ ଆହୁରି ଆଗକୁ ନ ବଢ଼ାଇ ଏତିକି କହୁଛି ଯେ, କୋରାନର ଅନୁବାଦ ପଢ଼ୁ, ମୋବାଇଲରେ ଶୁଣୁ। ମଣିଷ ନିଜେ ଜାଣିପାରିବ ଯେ, ଯେଉଁମାନେ କଟକରୁ ଓମ୍ ମା ବସରେ କୋରାପୁଟର ଗୁପ୍ତେଶ୍ୱର ପୀଠକୁ ଯାଉଥିଲେ ଆଉ ଦୁର୍ଘଟଣାର କ୍ରୂର ଶିକାର ହେଲେ, ସେମାନେ ସମସ୍ତେ ନିଜ ଆତ୍ମା ଉପରେ ଅଯଥା ଅତ୍ୟାଚାର କରୁଥିଲେ, ଅବିଶ୍ୱାସୀ ବା କାଫିର ଥିଲେ। ଅଲ୍ଲାହଙ୍କ ସହିତ ସମାନ କରାଇ ଅନ୍ୟକୁ ମାବୁଦ ବା ଉପାସ୍ୟ ପୂଜାଯୋଗ୍ୟ ବନାଇ ନିଜ ହାତଗଢ଼ା ମିଛ ପ୍ରତିମାମାନଙ୍କୁ ପୂଜୁଥିଲେ, ଯାହାର କି ଅଲ୍ଲାହଙ୍କ ପାଖରେ କିଛି ମୂଲ୍ୟ ନାହିଁ। ସେମାନେ ସମସ୍ତେ ସମକକ୍ଷକାରୀ ମୁଶ୍ରିକ ଥିଲେ। ଆଉ ଅଲ୍ଲାହ ସେମାନଙ୍କୁ ଦୁର୍ଘଟଣାରେ ଧରିବାର ଏଇ ଦୁର୍ଦ୍ଦଶା ଯୁକ୍ତ ଅଶୁଭ ସମୟକୁ ନିଜ ପାଖରେ ସ୍ଥିରୀକୃତ କରି ରଖିଥିଲା, ଯାହାକୁ ସମୟକ୍ରମେ ମଣିଷ ନିଜ ଆଖିରେ ଦେଖିଲା, ଜୀବନରେ ସାମ୍ନା କରିଲା। ଯିଏ ଯିବାର କଥା ନଶ୍ୱର ଦୁନିଆରୁ ଚାଲିଗଲା ଏବଂ ପରବର୍ତ୍ତୀ ମଣିଷ ପାଇଁ ଏହା ଦେଖିକି ସୁଧୁରି ଯିବାର ଏକ ଶିକ୍ଷା ବା ଇବ୍ରତ ହାସଲ ହେଲା। ଏହାପରେ ଯଦି ମଣିଷ ନ ସୁଧୁରି ପାରିବ, ଆଗାମୀ ସମୟରେ ତାହା ହେଲେ ମଣିଷ ଏଇମିତି ଅନ୍ୟ ପ୍ରକାର ଦୁର୍ଦ୍ଦିନକୁ ଅବଶ୍ୟ ସାମ୍ନା କରିବାରେ ଅପେକ୍ଷାରତ ହୋଇ ରହିବ, ଯାହାକି ନିଃସନ୍ଦେହ। ଅଲ୍ଲାହ କହିଛନ୍ତି, ମଣିଷ ଅପେକ୍ଷା କରୁ, ମୁଁ ବି ମଣିଷ ସହିତ ପ୍ରତୀକ୍ଷାରତ ଅଛି। ମୁଁ ଅଲ୍ଲାହ ମଣିଷକୁ ଯଦି ମଣିଷର ଦୋଷ ତ୍ରୁଟି ଅବହେଳା କରୁଥିବା ଅବସ୍ଥାରେ ଧରନ୍ତି, ତେବେ ମଣିଷ ବାଟ ଚାଲି ପାରନ୍ତା ନାହିଁ। ଆଉ ପାପୀମାନଙ୍କୁ ଧରିବାରେ ଯେଉଁ ବିଳମ୍ବ କରୁଅଛି, ମୁଁ ଚାହୁଁଛି କି ସେମାନେ ଆହୁରି ଅଧିକ ପାପ କରନ୍ତୁ। ଅଲ୍ଲାହ ଯାହା ଚାହେଁ କରେ। ମଣିଷ ଅଲ୍ଲାହର କରିବାକୁ ଚ୍ୟାଲେଞ୍ଜ କରିପାରିବ ନାହିଁ, ଦାଗ ଅବା ଦୋଷ ଦେଇପାରିବ ନାହିଁ। ପାଠକ ଏଇଠି ପ୍ରଶ୍ନ କରିପାରନ୍ତି, ଆଚ୍ଛା, ମୁସଲମାନ ମଣିଷ ଯେଉଁ ହଜ୍ ଯାତ୍ରାରେ ତୀର୍ଥ କରି ଯାଉଛନ୍ତି, ସେମାନେ ବି ତ ଦଳା ଚକଟାରେ ମରୁଛନ୍ତି, ଠେଲା ଠେଲିରେ ପ୍ରାଣ ହରାଉଛନ୍ତି। ତେବେ ଏଥିର କୋରାନର ମତ ହେଲା, ଅଲ୍ଲାହଙ୍କର ମହତ୍ ବାଣୀ ଜରିଆରେ କି ଅଲ୍ଲାହ ମଣିଷର ମୃତ୍ୟୁକୁ ସ୍ଥିର କରିକି ରଖିଛି କି କେଉଁ ମଣିଷ କେମିତି କେଉଁଥିରେ ମରିବ। ସୁତରାଂ ହଜ୍ ଯାତ୍ରା ବା ତୀର୍ଥାଶ୍ରମରେ ସେଇ ତଥାକଥିତ ହଜ୍ ଯାତ୍ରୀମାନଙ୍କ ଭାଗ୍ୟରେ ମୋକଦ୍ଦରରେ ସେମିତି ମରିବାର ଥିଲା ବୋଲି ମଲେ ସିନା, ହେଲେ କାଫିର ମୁଶ୍ରିକଙ୍କ ପରି ସଦା ନର୍କଗାମୀ ହେବେ ନାହିଁ। ସେମାନେ ହେବେ ସ୍ୱର୍ଗଗାମୀ। ପାପ ପୁଣ୍ୟର ବିଚାର ପରେ ସଜା ଭୋଗି ସାରିବା ପରେ ମୁସଲମାନମାନେ ଯଦି ଅଲ୍ଲାହଙ୍କ ପ୍ରତି ସତ୍ୟ ମନର ନିଷ୍ଠାପର ବିଶ୍ୱାସ ଥିଲେ ଆଉ ନର୍କଗାମୀ ହେବେ ନାହିଁ। ପରନ୍ତୁ କାଫିର ମୁଶ୍ରିକ ବା ସମକକ୍ଷକାରୀଗଣ ଅଲ୍ଲାହଙ୍କ
ପ୍ରତି ବିଶ୍ୱାସ ନଥିବା ହେତୁର ଗୋଟିଏ କାରଣ ପାଇଁ ମଲା ପରେ ପୁନର୍ଜୀବିତ ହୋଇ ବିନା ହିସାବ କିତାବରେ ନର୍କ ଯନ୍ତ୍ରଣାକୁ ଚାଲିଯିବେ। କୋରାନର ମୁଲ୍କ ପାଠରେ ବର୍ଣ୍ଣନା ଅଛି କି ନର୍କର ଦ୍ୱାରପାଳ ସେମାନଙ୍କୁ ପଚାରିବେ, କ'ଣ ତୁମମାନଙ୍କ ପାଖକୁ କେହି ଖବରଦାର କରିବାକାରୀ ଆସି ନଥିଲେ କି? ନର୍କ ପ୍ରବେଶକାରୀ ସେବେ କହିବେ, ହଁ ଆସିଥିଲେ, ହେଲେ ଆମେ ମାନି ନଥିଲୁ। ସେଠୁ ଦେବଦୂତ ଫରିସ୍ତା ଦ୍ୱାରପାଳ କହିବେ, ତାହେଲେ ନର୍କ ଭିତରକୁ ଯାତନା ସକାଶେ ପଶ। ଆଲ୍ଲାହ କୋରାନରେ ବିବିଧ ଦୁର୍ଘଟଣାର ବିବରଣୀ ଦେଖାଇ ଦେଇ କହିଛନ୍ତି, ଅମାନିଆ, ଜିଦିଆ, ବିଶ୍ୱାସଘାତକ, କପଟିଆ, ଅବିଶ୍ୱାସୀ ମଣିଷମାନଙ୍କୁ ଅଧିକାଂଶତଃ ଭୋର ଭୋର ସମୟରେ ହିଁ ବିପଦ ପଠାଇ ଦୁର୍ଘଟଣାଗ୍ରସ୍ତ କରାଇ ସେମାନଙ୍କୁ ହଲାକ, ବର୍ବାଦ ବା ଧ୍ୱଂସ କରାଇ ଅଛନ୍ତି। ଲିଓ ଟଲଷ୍ଟୟଙ୍କର ଗୋଟିଏ ଗପର ନାମ ଅଛି ଗଡ୍ ସିଜ୍ ଦ ଟ୍ରୁଥ୍ ବଟ୍ ୱେଟ୍ସ। ଭଗବାନ ସତ୍ୟକୁ ଦେଖନ୍ତି ଆଉ ଅପେକ୍ଷା କରନ୍ତି।